ଚଢ଼ୁଛି ପାରଦ ବଢ଼ୁଛି ତାତି ଚୈତ୍ରରୁ ହନ୍ତସନ୍ତ କଲାଣି ତାତି ପ୍ରଚଣ୍ଡ ଖରା ଏବେ ଜନସାଧାରଣଙ୍କ ପାଇଁ ସାଜିଛି ଦାଉ ଦିନ ଦଶଟା ନ ହେଉଣୁ ଘରୁ ବାହାରିବା ହୋଇପଡ଼ୁଛି ମୁସ୍କିଲ ବଢ଼ୁଥିବା ଖରାର ପ୍ରକୋପକୁ ଦେଖି କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ ବସିଥିଲା ଖାସ୍ କରି ଜିଲ୍ଲାରେ ଜଳ ସଙ୍କଟ ଦୂର କରିବା ସହିତ ଅଚଳ ନଳକୂପଗୁଡ଼ିକୁ ଠିକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ପାଣି ବି ସଦାବେଳେ ଠିକ୍ ଭାବରେ ପାଇପାରୁନାହାନ୍ତି ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଜାଗାରେ କରାଯାଇନି କି ମ୍ୟୁନିସିପାଲିଟି ତରଫରୁ ବି କରାଯାଇନି ଆମେ କଟକ ଜିଲ୍ଲାରେ ହିଟ୍ ୱେଭ୍କୁ ମୁକାବିଲା ପାଇଁ ସବୁ ପ୍ରକାର ମଧ୍ୟ ବନ୍ଦୋବସ୍ତ କରିଛୁ ପାନୀୟ ଜଳର ଅଧିକାରୀମାନଙ୍କୁ ମଧ୍ୟ କୁହାହୋଇଛି ଯେ ସେମାନେ ସବୁ ଜାଗାରେ ଯେଭଳି କୌଣସି ଜଳ ଯୋଗାଣରେ କଷ୍ଟ ଅନୁଭବ ନ କରାନ୍ତି ଲୋକ ସେଥିପାଇଁ ପ୍ରଚେଷ୍ଟା କରିବେ ସେପଟେ ଏସ୍ସିବି ମେଡିକାଲରେ ମଧ୍ୟ ଅଂଶଗତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଉଭୟ ପୁରୁଷ ଓ ମହିଳାଙ୍କ ଲାଗି ନ୍ୟୁ ମେଡିସିନ୍ ୱାର୍ଡରେ 8ଟି ଲେଖାଏଁ ସ୍ୱତନ୍ତ୍ର ବେଡ୍ ସହିତ ଶିଶୁ ବିଭାଗରେ 2ଟି ବେଡ୍ ମହଜୁଦ ରଖାଯାଇଛି କୌଣସି ପ୍ରକାର ଜରୁରୀକାଳୀନ ସ୍ଥିତିରେ ମେଡିସିନ୍ ଓ ସେଣ୍ଟ୍ରାଲ ଆଇସିୟୁରେ ମଧ୍ୟ ବେଡ୍ ମହଜୁଦ ରହିଛି ସେହିପରି ଜିଲ୍ଲାର ସମସ୍ତ ମେଡିକାଲରେ ଶୀତତାପ ନିୟନ୍ତ୍ରିତ ରୁମ୍ ରଖାଯିବ ତେବେ ଗ୍ରୀଷ୍ମ ଋତୁରେ ଅଧିକ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ବର୍ତ୍ତମାନ ଯଦି ଆପଣ ଖରାକୁ ବାହାରୁଛନ୍ତି ହଠାତ୍ ଆପଣଙ୍କର ମୁଣ୍ଡ ବୁଲେଇଲା କିମ୍ବା ଦେହ ହାତ ଝିମ୍ଝିମ୍ ହେଲା ସାଙ୍ଗେ ସାଙ୍ଗେ ଛାଇ ସ୍ଥାନକୁ ଯାଆନ୍ତୁ ଯେଉଁ ପାଣି ରଖିଛନ୍ତି ତାକୁ ପିଅନ୍ତୁ ସାର୍ଟଟାକୁ ଢିଲା କରିଦିଅନ୍ତୁ ଏବଂ ଗଛମୂଳେ ହେଉ କିମ୍ବା ଆପଣଙ୍କର ଯଦି ପାଖରେ ଆପଣଙ୍କର ଅଛି କିଛି କାଉଣ୍ଟର ଯେଉଁଠିକି ଏସି ପ୍ରୋଭିଜନ୍ ଅଛି ସେ ଜାଗାକୁ ଯାଆନ୍ତୁ ନହେଲେ ବର୍ତ୍ତମାନ ଯଦି ପାଖରେ ଯେକୌଣସି ଛାଇ ଜାଗାରେ ବସି ପାଣି ପିଅନ୍ତୁ ମୁହଁ ଫୁହଁ ସବୁ ପୋଛି ଦିଅନ୍ତୁ ତଥାପି ଯଦି ଅସୁବିଧା ଲାଗିଲା ଆପଣ ଯିଏ ପାଖରେ ଯିଏ ଲୋକ ଥିବ ତାଙ୍କ ସହିତ କଣ୍ଟାକ୍ଟ କରିକି ହସ୍ପିଟାଲକୁ କଣ୍ଟାକ୍ଟ କରନ୍ତୁ ଏବଂ ହସ୍ପିଟାଲ ଯାଇ ଆଟେଣ୍ଡ କରନ୍ତୁ ଟାଣ ଖରା ସମୟରେ ଦିନ 11:30ରୁ 3ଟା ବାହାରନ୍ତୁ ନାହିଁ ଯଦି କୌଣସି ଜରୁରୀ କାମ ପଡ଼େ ତେବେ ପ୍ରଚୁର ପରିମାଣରେ ପାଣି ତୋରାଣି କିମ୍ବା ORS ପି ଘରୁ ବାହାରନ୍ତୁ ଘରୁ ବାହାରିବା ସମୟରେ ଟୋପି ଛତା ଚଷମା ଓ ଢିଲା କଟନ୍ ପୋଷାକ ପିନ୍ଧିବେ ଯଦି କେଉଁଠି ମୁଣ୍ଡ ବୁଲାଇକି ଦେହ ହାତ ଝିମ୍ଝିମ୍ ହୁଏ ତେବେ ତୁରନ୍ତ ଛାଇ ସ୍ଥାନ ଦେଖି ବିଶ୍ରାମ ନେଇଯିବେ ଭେଣ୍ଟିଲେସନ୍ ନଥିବା ଘରେ ବୟସ୍କ ଲୋକ କିମ୍ବା ଛୋଟ ପିଲା ରହିଲେ ମଧ୍ୟ ଅଂଶୁଘାତ ହେବାର ସମ୍ଭାବନା ରହିଛି ତେଣୁ ଏସବୁ ନେଇ ଅଧିକ ସାବଧାନତା ଓ ସଚେତନ ରହିବା ଦରକାର କଟକରୁ କ୍ୟାମେରା ପର୍ସନ୍ ଅଞ୍ଜନଙ୍କ ସହ ବିଶ୍ୱଜିତ ଦାସ ଅର୍ଗସ୍ ନ୍ୟୁଜ୍